ଓଡ଼ିଶାର ସଂଘର୍ଷୀ ନେତା। ଓଡ଼ିଶାର ଏକ ସମ୍ପୂର୍ଣ୍ଣ ନୂତନ ଓ ସାଧାରଣ କଥା ନେଇ ଯୋଜନା ପ୍ରାରମ୍ଭ କରିଥିବା ଏହି ଗୁଣିଯାତା ସହିତ ଏକ ନିକଟତମ ନେତା ହୋଇଥିବା ମୋହନା ମାଝୀଙ୍କର କାହାଣୀ ଏହି ସମୟରେ ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ମୋହନା ମାଝୀ ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା ଏକ ସଂଘର୍ଷୀ ନେତା ଥିଲେ, ଯିଏ ଜନସେବାରେ ସ୍ୱର୍ଥ ଦେଇ ଶ୍ରେଷ୍ଠ ସଂସ୍କୃତି ସମ୍ପ୍ରଦାୟ ପ୍ରସାର କରିଛି। ଜୀବନ ଯାତ୍ରା ଏବଂ ନେତୃତ୍ୱର ଆରମ୍ଭ। ମୋହନା ମାଝୀଙ୍କ ପ୍ରାରମ୍ଭିକ ଜୀବନ ଅତ୍ୟଧିକ କଷ୍ଟସାଧ୍ୟ ଥିଲା। ସେ ଏକ ଗ୍ରାମୀଣ ପରିବାରରେ ଜନ୍ମ ଗ୍ରହଣ କରିଥିଲେ ଓ ସେମାନେ ଅତ୍ୟଧିକ ସାଧାରଣ ଜୀବନ ଜୀବନ୍ତ କରୁଥିଲେ। ତାଙ୍କର ପ୍ରଥମିକ ଶିକ୍ଷା ଗ୍ରାମର ସ୍କୁଲରେ ହୋଇଥିଲେ, କିନ୍ତୁ ସେ ସ୍ୱପ୍ନ ଦେଖିଥିଲେ ଯେ ସେ ସୋସିଓ ଆର୍ଥିକ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବେ। ତେଣୁ, ସେ ମିଳିତ ଶକ୍ତି ଓ ଯୁକ୍ତିକୁ ନେଇ ସୋସିଓ ଆର୍ଥିକ ସେବାରେ ସୋସିଓ ସମ୍ବେଦନା ପ୍ରସାର କରିବାକୁ ସିଦ୍ଧ ହେଲେ। ଜନସେବାରେ ଯୋଗଦାନ। ମୋହନା ମାଝୀ ସୋସିଓ ସେବାକୁ ତାଙ୍କର ଲକ୍ଷ୍ୟର ସାଧନା ଭାବେ ବିକଶିତ କରିଛି। ସେ ସବୁବେଳେ ଗ୍ରାମର ସ୍ଥିତିକୁ ସୁଦୃଢ଼ କରି ନିଜ ସୋସିଓ ଆର୍ଥିକ ସମସ୍ୟା ନିରାକରଣ କରିଥିଲେ। ତାଙ୍କର ଯୁକ୍ତ ଆଗ୍ରହ ସହିତ ସେ ଓଡ଼ିଶାର ଆର୍ଥିକ ଏବଂ ସାମାଜିକ ବିକାଶ ପ୍ରତିଷ୍ଠା ପାଇଁ ନୂତନ ପଦକ୍ଷେପ ନେଇ ଆଗେ ବଢ଼ିଥିଲେ। ବିକାଶ ଓ ସୋସିଓ ସେବା ପ୍ରତିବଦ୍ଧତା। ମୋହନା ମାଝୀଙ୍କର କାର୍ଯ୍ୟ ପ୍ରତିଷ୍ଠା ସୋସିଓ ସେବା ଏବଂ ସାମାଜିକ ସମସ୍ୟାର ନିରାକରଣରେ ବେଶୀ ସଂସ୍ଥାପିତ ହୋଇଛି। ତାଙ୍କର ସାଧାରଣ ଚେଷ୍ଟା ଓ ଗାଦି ସେବା ଦ୍ୱାରା ସେ ଅନେକ ଦୁର୍ଗମ ଓଡ଼ିଶା ଅଞ୍ଚଳରେ ପ୍ରବେଶ କରି ସାମାଜିକ ବିକାଶ କରିଥିଲେ। ସାଧାରଣ ଲୋକଙ୍କର ଏକ ନବ ଆଶା। ସେ ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ନୂତନ ପଦକ୍ଷେପ ନେଇ ଶ୍ରେଷ୍ଠ ନେତୃତ୍ୱ ପ୍ରଦର୍ଶନ କରିବା ପାଇଁ ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ସେ ସାଧାରଣ ଲୋକଙ୍କ ପାଇଁ ଆଶା ଓ ସାଧାରଣ ଜୀବନକୁ ଉଜ୍ଜ୍ୱଳ କରିଥିଲେ। ନିଷ୍କର୍ଷ। ମୋହନା ମାଝୀଙ୍କ ଜୀବନ କାହାଣୀ ଏକ ନୂତନ ଚ୍ୟାଲେଞ୍ଜ ଏବଂ ସଂଘର୍ଷର ଆଧାର ଥିଲେ। ସେ ସୋସିଓ ଆର୍ଥିକ ବିକାଶ ପାଇଁ ତାଙ୍କର ଦୃଢ଼ ଆସ୍ଥା ଓ କ୍ଷେତ୍ରରେ ଅଧିକ ସମର୍ଥନ ଦେଇ ସାଧାରଣ ଲୋକଙ୍କୁ ତାଙ୍କ ପାଖରେ ଆଣିଥିଲେ। ଓଡ଼ିଶାର ଭବିଷ୍ୟତ ନେତା। ଆଗାମୀ କାଳରେ ମୋହନା ମାଝୀଙ୍କର କାର୍ଯ୍ୟ ସଂସ୍ଥାପନ ଓ ନେତୃତ୍ୱ ଓଡ଼ିଶାର ଶାସନ ଏବଂ ସାମାଜିକ ବିକାଶକୁ ଅଗ୍ରଗତି ଦେବ।